मालकानगिरी जिला पड़िया ब्लॉक अंतर्गत एमपी 58 ग्राम जिला बंगाली समाज अनुकूल उत्कल दिवस पालित होइछि। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଧାୟକ ଆଦିତ୍ୟ ମାଡି ଓ ମୁଖ୍ୟ ବକ୍ତା ଭାବରେ ପଡିଆ ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ପରମାନନ୍ଦ ମହାପାତ୍ର ଯୋଗ ଦେଇଥିଲେ। ମୁଁ ମାଲକାନଗିରି ବଙ୍ଗାଳୀ ସମାଜର ସଭାପତି। ଆଜି ଆମର ଏହି ଉତ୍କଳ ମାର ଜନ୍ମ ଦିବସ ସେଥିପାଇଁ ମାଲକାନଗିରି ବଙ୍ଗାଳୀ ସମାଜ ତରଫରୁ ପ୍ରଥମ ଥର ପାଇଁ ଉତ୍କଳ ଦିବସ ପାଳନ କରାଯାଉଅଛି। ଆମେ ମାତୃଗର୍ଭରୁ ଜନ୍ମ ହେବା ପରଠୁ ଏହି ମାଟିକୁ ସ୍ପର୍ଶ କରି ଆଜି ପର୍ଯ୍ୟନ୍ତ ବଡ଼ ହେଇଛେ। ଆଉ ସେହି ମାର ଜନ୍ମ ଦିବସ ଆଜିଠୁ 85 ବର୍ଷ ପୂର୍ବେ ଏହି ଉତ୍କଳ ଭୂମି ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଲାଭ କରିଥିଲା ଭାଷା ଆଧାରରେ। ସେହି ଜିନିଷଟାକୁ ଦୃଷ୍ଟିରେ ରଖି ଆଜି ଆମେ ଏହି ଦିବସଟାକୁ ପାଳନ କରୁଛୁ। ଏହି ଅବସରରେ ଆମର ଏଠି କିଛି ରାଜନୈତିକ ନାହିଁ, ନନ୍ ପଲିଟିକାଲ ହିସାବରେ ସମସ୍ତ ଦଳର ସବୁ ନେତୃତ୍ୱବୃନ୍ଦ ସମସ୍ତେ ଆସିଛନ୍ତି। କଂଗ୍ରେସ ବାଲା ଆସିଛନ୍ତି, ବିଜେପି ବିଜେଡି ସମସ୍ତେ ଆସିଛନ୍ତି। ତ ଆସିକି ଆମେ ଗୋଟେ ସାଙ୍ଗରେ ଭାତୃତ୍ୱ ବୋଧରେ ମିଶାଇକି ଆଜି এই ଦିନଟାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛୁ। ବହୁତ ଖୁସି ଲାଗିଛି, ବହୁତ ସୁନ୍ଦର ହେଇଛି অনুষ্ঠানটি এবং ଆମେ ଆଶା ରଖୁଛୁ ଆଗାମୀ ଦିନରେ ଆହୁରି এইଭଳି ବହୁତ ସୁନ୍ଦର ସୁନ୍ଦର অনুষ্ঠাନ ଆମେ କରିବୁ, ସାଂସ୍କୃତିକ অনুষ্ঠাନ। ସେଭଳି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡିଆମୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ମାନସ ମାଡକାମୀ, କାଲିମେଳା ସମିତି ଅଧ୍ୟକ୍ଷ ମାଲା ମାଡି, ପଡିଆ ସମିତି ଅଧ୍ୟକ୍ଷ ଦେବା ମାଡକାମୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ବଙ୍ଗାଳୀ ସମାଜ ସଭାପତି ଗୌରାଙ୍ଗ କମଗାର ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ନିହାର ରାୟ ଓ ଦୀପଙ୍କର ପାଇକ ସଭାକୁ ପରିଚାଳନା କରିଥିଲେ। ପ୍ରଥମେ ଅତିଥିମାନେ ଭାରତ ମାତା ଓ ମହାପୁରୁଷମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଉତ୍କଳ ଦିବସ ଉପଲକ୍ଷେ ଆଲୋକପାତ କରିଥିଲେ। ପଡିଆରୁ ଗୋବିନ୍ଦ ସରଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।